ରାତି ପାହିଲେ ପାଣି ପାଇଁ ସଂଘର୍ଷ, ଗରା ମାଠିଆ ଧରି ଲୋକଙ୍କ ପ୍ରତିଯୋଗିତା, ଶୁଦ୍ଧ ପାନୀୟ ଜଳ ଟୋବେ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ, ବାରମ୍ବାର ଜଣାଇଲେ ମଧ୍ୟ ଫଳସୁ ଜଳ ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ। ଫୁଲବାଣୀ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ହେଉଛି ଆଲାମୀ ପଞ୍ଚାୟତର 2 ଆଦିବାସୀ ଏବଂ ହରିଜନ ସାହି। ରାତି ପାହିଲେ ପାଣି ପାଇଁ ଲୋକଙ୍କର ଚାଲେ ସଂଘର୍ଷ, 400 ଲୋକଙ୍କ ପାଇଁ ଏକମାତ୍ର ହ୍ୟାଣ୍ଡପମ୍ପ ରହିଥିବା ବେଳେ ଏଥିରୁ ବାହାରୁଛି ଗୋଳିଆ ପାଣି, ଫଳରେ ଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଲୋକଙ୍କୁ ଯିବାକୁ ପଡୁଛି କୋଶ ଦୂରରେ ଥିବା ଏହି ବିଲକୁ। ବିଲ ମଝିରେ ଥିବା ଏହି କୂଅରୁ ଲୋକେ ସଂଗ୍ରହ କରୁଛନ୍ତି ପାଣି, ହେଲେ ପାଣି ପିଇ ଜ୍ୱର ଝାଡ଼ାଠାରୁ ଆରମ୍ଭ କରି ଅନେକ ରୋଗରେ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 2 ବର୍ଷ ପୂର୍ବରୁ ତିଆରି ହୋଇଥିବା ସୋଲାର ପମ୍ପ ଗତ 6 ମାସ ହେଲାଣି ଅଚଳ ହୋଇପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ଏହାର ମରାମତି ହେଉନାହିଁ। ସେପଟେ ଗାଁ ପାଖରେ ଥିବା 2ଟି ନଳକୂଅରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟିରୁ ବାହାରୁଛି ଗୋଳିଆ ପାଣି, ଫଳରେ ପାଣି ଟୋପେ ପାଇଁ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଏହି କୂଅ ପାଣି ବ୍ୟବହାର କରୁଛନ୍ତି ଲୋକେ। ପାଣି ସମସ୍ୟା ନେଇ ବାରମ୍ବାର ଲୋକେ ସରପଞ୍ଚଙ୍କଠାରୁ ନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମର ଗାଁରେ ସୋଲାର ପାଇପ୍ ଯେଉଁ ଦେଇଥିଲେ ସେଇଟା ତ ଖରାପ ହୋଇଗଲା, ଆଉ ହଉନି, ଆମେ ଯାଇକି କେତେ 3-4 କିଲୋମିଟର ଦୂର ଯାଇକି ସେଠୁ ପାଣି ଆଣିବାକୁ ପଡ଼ୁଛି। ସେଠୁ ପାଣି ଆଣିଲା ବେଳକୁ ସେ ବାଟରେ ବି କେତେ ମଦୁଆ ଲୋକମାନେ ଯେ ରହୁଛନ୍ତି, ସେମାନଙ୍କୁ ବି ଡର ଲାଗୁଛି। ପାଣି ଆଜ୍ଞା ବାହାରୁନି ଭଲରେ, ଆଉ ଘଣ୍ଟା ଖଣ୍ଡେ ମାରିଲେ ଖଣ୍ଡେ ବାହାରୁଛି ପାଣି, ଗରିବ ଦିଗରେ ବାହାରୁଛି ପାଣି। ଆଉ ଗାଧୁଆ ପାଇଁ ତ ଆଜ୍ଞା ବହୁତ ଦୂରେ ଯିବାକୁ ପଡ଼ୁଛି, 4-5 କିଲୋମିଟର ହେବ, ନଦୀଟା ଅଛି, ପାଣିର ବହୁତ ଅସୁବିଧା। ଆଉ ସରପଞ୍ଚ ଜଣେଇଛୁ ହେଲେ କ'ଣ ହେବ, ରିପେୟାରିଂ ଆସିଲେ କିଛି କାମ ହେଉନି ସେଇଟା। ହଁ ସୋଲାର ସିଷ୍ଟମ୍ ଅଛି ଆଜ୍ଞା, ଆମେ ହେଲେ ବି ସେଇଟା ପୁରା ଡ୍ୟାମେଜ୍ ହେଇକିରି ଜଣେଇଲେ ବି କିଛି କାମ ହେଉନି। ସରପଞ୍ଚ ଜଣେଇଛୁ ଆଜ୍ଞା, ଆମେ ଜଗିକି ଜଣେ ମାରିବ, ତାପରେ ବାଲ୍ଟି ପାଣି ବାହାରିଲେ କି ଆଉ ଜଣେ ମାରିବ, ସେ ଗୁଳିଆ ବାହାରିଲେ ବି ନେବାକୁ ପଡ଼ୁଛି। ହଁ ହେଉଛି, ଦେହ ଖରାପ ହେଉଛି, କ'ଣ କରିବୁ, ସେଇଟା ଦେହ ଖରାପ ହେଲେ ସେ ପାଣି ବୋଲିକି ପିଇବା କଥା, ଭୋକ ମରିଲା ବେଳକୁ ଆଉ କ'ଣ କରିବୁ। ତେବେ ସୂଚନା ଅନୁଯାୟୀ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଦ୍ୱାରା 3,30,495 ବ୍ୟୟରେ ଆଦିବାସୀ ସୋଲାର ପ୍ରାଇଭେଟ୍ ଲିମିଟେଡ୍ ଏହି ସୋଲାର ପମ୍ପ ବସାଇଥିଲା, ଯାହା ଦିନକୁ 8,000-10,000 ଲିଟର ପାଣି ଯୋଗାଣର କ୍ଷମତା ରହିଥିଲା। ହେଲେ କାମ ସରିବାର ମାତ୍ର 6 ମାସ ପରେ ଏହା ଅକାମୀ ହୋଇ ପଡ଼ିଛି, ଯାହାଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ନେଇ ଅଧୀକ୍ଷଣ ଯନ୍ତ୍ରୀ ସନ୍ତୋଷ କୁମାର କରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆହୁରି ପାଣି ଅସୁବିଧା, ଆଉ ସେଥିପାଇଁ ଆମେ କହୁଛୁ, ଆହୁରି ବୁଢ଼ୀ ବୁଢ଼ା ଯାକ ଆମେ କ'ଣ ଆଣିଯାଇ ପାରୁଛୁ ଏତେ ଦୂର ବାଟ ବିଲ ଆଡ଼କୁ ଆସିବାକୁ, ସେଥିପାଇଁ ଆମେ ସେ ସୋଲାର ଦେଇଥିଲେ ସେଇଟା ତ କିଛି ହେଲା ନାହିଁ, ଖରାପ ହୋଇଗଲା, ଆଉ କ'ଣ କରିବୁ, 2-3 କିଲୋର ମାଟ ଇଏ ବାଟ ଆଉଛୁ, ଆଉ ସେଇଟା ତ ହୋଇପାରୁନାହିଁ। ହଁ ବିଲ ମଝିରେ ଅଛି କୂଅଟେ, ସେ କୂଅରୁ ଆଣି ଯାଉଛୁ ପାଣି, ସେଇଟା ଯିବା ପାଇଁ ମାନେ ଯୋଗ୍ୟ ନାହିଁ, କ'ଣ କରୁ, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ପାଣି ପାଇଁ ବୋଲି, ସେଠୁ ଆଣିକି ପାଣି ଖାଉଛୁ, ଆଉ ଜଣେ ଜଣେ ଯିବାକୁ ବି ଭୟ ଲାଗେ ରାସ୍ତା ବାଟରେ, ସେଥିପାଇଁ ଆମର ଗୋଟେ ନଳକୂଅରେ ଆମେ ଆଡ଼ଜଷ୍ଟ ହେଇକି ବେଳେବେଳେ ଚଳୁଛୁ। ଆଉ ସେ ସୋଲାର ପାଇଁ ପଞ୍ଚାୟତରେ ଦରଖାସ୍ତ ଦେଲା ପରେ ବି, କମ୍ପ୍ଲେନ୍ କଲା ପରେ ବି ସେଇଟା ବି ଆଉ ସଜେଇ ଦେଲେ ନାହିଁ, କିଛି ନାହିଁ। ତାପରେ ନଳକୂଅ ପାଇଁ ବାଧ୍ୟ କରିକି ସଜେଇବାକୁ କହିଲୁ, ସେଇଟା ବି ଗୋଳିଆ ହେଲା, ସେଠୁ ପାଣି ନେଇକି ଆମେ ଚଳୁଛୁ ଆଉ। ତେବେ ଦେଖିବାର କଥା, ଲୁହୁରବାଲୀ ବାସିନ୍ଦାଙ୍କ ଉପରେ କେବେ ପଡ଼ୁଛି ପ୍ରଶାସନ ନଜର, ଆଉ କେବେ ହେଉଛି ଜଳ ସମସ୍ୟାର ସମାଧାନ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।